କମ୍ ଦିନ କମ୍ ବୟସ କମ୍ ସମୟରେ କଟପାଡ଼ରୁ ପରିଚୟ ପାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ ପ୍ରାଞ୍ଜଲ ଆଉ ପ୍ରାଞ୍ଜଲକୁ ପୂର୍ବରୁ ମଧ୍ୟ ପର୍ଦ୍ଦା ସାମ୍ନାକୁ ଆମେ ଆଣିଥିଲୁ ପୁଣି ଆଜି କିଛି ନୂଆ ଢଙ୍ଗରେ ପୁଣି ସାମ୍ନାକୁ ଆସିବେ ପୁଣି ପ୍ରାଞ୍ଜଲ ସିଧାସଳଖ ଆମେ ତାଙ୍କ ପରିବାର ଘରୁ ପରିବାର ଉପସ୍ଥିତ ଅଛନ୍ତି ଆଉ ପରିବାର ଘରକୁ ଆସିଛନ୍ତି କଟପାଡ଼ରୁ ଗୋଆ ଆଉ ଗୋଆରୁ ପହଞ୍ଚିଲେ କୋରାପୁଟ କୋରାପୁଟ ମାମୁଙ୍କ ଘରେ ଅଛନ୍ତି ଆଶୀର୍ବାଦ ନେବେ ଏବଂ ଆଗକୁ ପୁଣି ବଢ଼ିବା ପାଇଁ ସ୍ୱପ୍ନ ରଖିଛନ୍ତି ଆଉ ସମସ୍ତଙ୍କର ଯେହେତୁ ସହଯୋଗ ଅଛି ଆମେ ପ୍ରଥମତଃ ପହଞ୍ଚିବା ତାଙ୍କ ମାମୁଙ୍କ ଘରୁ ବଡ଼ ମାଇଙ୍କ ସହ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ ଆମେ ପରିଚୟ ରଖିବା ବର୍ତ୍ତମାନ ଆଜ୍ଞା କ'ଣ କହିବେ ଦେଖନ୍ତୁ ଆପଣଙ୍କ ଭାଣିଜୀ ଆପଣଙ୍କ ଆଶୀର୍ବାଦ ପାଇଁ ଗୋଆରୁ ସିଧା ଆପଣଙ୍କ ଘରୁ ଗଲେ କ'ଣ କହିବେ ସେ ତ ପିଲାବେଳୁ ଏଠି ପଢ଼ୁଥିଲେ ଆଉ ତାଙ୍କର ଆଗରୁ ଇଚ୍ଛା ବି ଥିଲା ଆକ୍ଟିଂ ଲାଇନ୍ରେ ମିମିକ୍ରି କରନ୍ତି ଡ୍ୟାନ୍ସ ବି କରନ୍ତି ଆଉ ଭଲ ଡ୍ୟାନ୍ସ ବି କରିବେ ଖୁସି ମିଜାଜ ବେଶୀ ଆଉ ଭଗବାନଙ୍କ ବ୍ଲେସେସ୍ ଆଗକୁ ବଢ଼ିଲେ ଯେତେବେଳେ ଦେଖନ୍ତୁ ପ୍ରସ୍ତୁତ ହୋଇକି ଯେତେବେଳେ ସେଠୁ ବାହାରିଲେ ସେହି ସମୟରେ ଆପଣଙ୍କ ମନରେ କ'ଣ ଥିଲା ଯେହେତୁ ପ୍ରାଞ୍ଜଲ ପହଞ୍ଚିବେ ଗୋଆ ଗୋଆରେ ସେଠି ଅନ୍ୟମାନେ ବି ଅଛନ୍ତି ନିଜ କଳାକୁ ପରିବେଷଣ କରିବେ ତା ସହିତ ପ୍ରାଞ୍ଜଲ ପାଇଁ ସ୍ୱପ୍ନ ଆପଣ କ'ଣ ରଖିଥିଲେ ଆଜି ପୁଣି ପ୍ରାଞ୍ଜଲ ଆପଣଙ୍କ ପାଖରେ ପହଞ୍ଚନ୍ତି କ'ଣ କହିବେ ଇଚ୍ଛା ତ ଥିଲା ସେ ହେବେ ବୋଲିକି ତ ଭଗବାନ ସାଥ୍ ବି ଦେଲେ ଘର ଲୋକ ବି ସପୋର୍ଟ ଆଉ ସେ ବହୁତ ପରିଶ୍ରମ ବି କରିଛନ୍ତି ଅନଲାଇନ୍ କ୍ଲାସ୍ ବି କରୁଥିଲେ ନିହାତି ମୁଁ ପୁଣି ଛୋଟ ମାଇଙ୍କ ପାଖକୁ ପହଞ୍ଚିବି ଦେଖନ୍ତୁ ଯଦି କହିବା ବର୍ତ୍ତମାନ ଆପଣଙ୍କ ଭାଣିଜୀ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି କିଛି ଘଣ୍ଟା ପୂର୍ବରୁ ସେ ଥିଲେ ଗୋଆରେ ଆପଣଙ୍କ ପାଖରେ ପହଞ୍ଚିଲେ ତ ବର୍ତ୍ତମାନ ପୂର୍ବରୁ ଯେମିତି ସେ କୋରାପୁଟ କଟପାଡ଼ରୁ ପହଞ୍ଚିକି ଓଡ଼ିଶାରେ ଗୋଟେ ପରିଚୟ ତିଆରି କଲେ ପୁଣି ଆଜି ଦେଶବାସୀଙ୍କ ପାଖରେ ପରିଚୟ ପହଞ୍ଚିବା ପାଇଁ ପୁଣି ପ୍ରାୟ ସଫଳତା ଆଣିଛନ୍ତି ସିଏ କ'ଣ କହିବେ ବହୁତ ଖୁସି ଲାଗୁଛି ତାଙ୍କର ତ ବହୁତ ଇଚ୍ଛା ଥିଲା ଆକ୍ଟର୍ସ ହେବା ପାଇଁ ତାଙ୍କେ ଆଜି ନିଜେ ପାଇଛନ୍ତି ସେସବୁ ତ ଆମକୁ ବି ବହୁତ ଖୁସି ଲାଗୁଛି ନିହାତି ଯଦି କହିବା ସିଧାସଳଖ ମୁହଁରୁ ଏତେ ଖୁସି ଆସୁଛି ଖୁସିର ମହଲ ଅଛି ପରିବାର ଯେହେତୁ ପରିବାର ଗୋଟେ ଆଶୀର୍ବାଦ ଥାଏ ନିହାତି ଗୋଟେ ନିଜ ପିଲାର ଭବିଷ୍ୟତ ଯେମିତି ଆଗକୁ ଯିବ ତାକୁ ଦୃଷ୍ଟିରେ ଯଦି କହିବା ଓଡ଼ିଶାବାସୀଙ୍କୁ ଗୌରବ ପାଇଁ ସେ ପ୍ରୟାସ କରିଛନ୍ତି ପ୍ରୟାସ ଚିତ୍ର ବି ସଫଳତା ବି ବର୍ତ୍ତମାନ କୋରାପୁଟର ଗୋଟେ ଗୌରବ କଥା ପୁଣି ଆମେ ଆଲୋଚନା କରିବା ସିଧାସଳଖ ପ୍ରଞ୍ଜଳଙ୍କ ସିଧାସଳଖ ତାଙ୍କ ବାବାଙ୍କ ମୁହଁରୁ ସିଧା ପ୍ରତିକାର ହୁଏ ଅର୍ଗଷ୍ଟ ସ୍ୱାଗତ ସାର୍ ଆପଣଙ୍କୁ ଯେହେତୁ ଦେଖନ୍ତୁ ପ୍ରଥମରୁ ବି ଆମେ ସିଧା ପର୍ଦ୍ଦା ସାମ୍ନା ଆଣିଥିଲୁ ଯେହେତୁ କମ୍ ବୟସ କମ୍ ଦିନରେ ପ୍ରାଇସ୍ ଅଛି ତା ସାଙ୍ଗରେ ଆପଣଙ୍କର ସହଯୋଗ ଆଉ ଆଶୀର୍ବାଦ ବି ଅଛି ଆଜିର ଚିତ୍ର ଯଦି କହିବା ସାରା ଭାରତରେ ପୁଣି ସେ ଗୋଟେ ଚିତ୍ର ପୁଣି ସାମ୍ନା କାଣୁଛନ୍ତି କ'ଣ କହିବେ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି ଯେହେତୁ ମୋ ଝିଅ ହିସାବରେ ନୁହଁ କୋରାପୁଟ ଏବଂ ଓଡ଼ିଶାର ନାଁ ବି ସେ ବର୍ତ୍ତମାନ ରଖିଛି ଏବଂ କେବଳ ଯେ ଆମେ ମୁଁ ବି ଭାବିନଥିଲି ସେ ଏଭଳି ଗୋଟିଏ କମ୍ପିଟିସନରେ ସେ ସକ୍ସେସ୍ ହେବ ବଟ୍ ଇଟ୍ ଇଜ୍ ଏ ରିଏଲି ଗ୍ରେଟ୍ ମାନେ ଗଡ଼ଙ୍କର ଗ୍ରେସ୍ ତା ସହିତ ତା'ର ପରିଶ୍ରମ ଏସବୁକୁ ନେଇକି ସେ ଯେଉଁଭଳି ଭାବରେ ସେ ଚେଷ୍ଟା କରିଛି ପରିଶ୍ରମ କରିଛି ଟ୍ରେନିଂ କରିଛି ତା ସହିତ ଆମେ ବି ସେମାନଙ୍କୁ ତାକୁ ଉତ୍ସାହିତ କରିଛୁ ବହୁତ ଜାଗାରେ ସେ କିଭଳି ଭାବରେ କନଫିଡେଣ୍ଟ ହେବ ଏବଂ ଅନ୍ୟମାନଙ୍କ ସହିତ କମ୍ପିଟିଟ୍ କରିପାରିବ ତେଣୁ ଏସବୁ ପ୍ରାଇସ୍ ଦେଲା ପରେ ସେ ଅଟୋମେଟିକାଲି ବର୍ତ୍ତମାନ ସେ ପ୍ରଥମରେ ଜିରନରେ ପାଇଲା ଜିରନରେ ବର୍ତ୍ତମାନ ସେମିଫାଇନାଲ୍ ରାଉଣ୍ଡରେ ଅଛି କରୋନା ପାଇଁ ସେଇଟା ପୋଷ୍ଟପୋନ୍ ହୋଇଯାଇଥିଲା ଏ ଭିତରେ ଫେରେ ସେ ଅନୁପମ ଖେରଙ୍କର ବମ୍ବେ ସ୍କୁଲରେ ମଧ୍ୟ ସେ କ୍ଲାସ୍ ନେଲା ସେଠି ପଢ଼ିବା ପରେ ସେ ସକ୍ସେସ୍ ହେଲା ସାର୍ଟିଫିକେଟ୍ ବି ସେଠି ମିଳିଲା ତା'ପରେ ସେ ଏଇ ଯେଉଁ ୱଗିସ୍ର ମିସ୍ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ସେଠି ଆପ୍ଲାଏ କଲା ଏବଂ ତା'ପରେ ବି ସେ ପାଇଲା ମୁଁ ଆଶା କରୁନଥିଲି ଯେ ଏତେ ଜଲ୍ଦି ମୋ ଝିଅଟା ବି ଏ ଭିତରେ ଫାଇନାଲିଷ୍ଟ ହେବ ବୋଲି ବଟ୍ ଥ୍ୟାଙ୍କ ୟୁ ଗୋଆ ଏବଂ ଯେଉଁ ଜୁରି ମେମ୍ବର ସେମାନଙ୍କୁ ଧନ୍ୟବାଦ ଯେ ମିସ୍ ଇଣ୍ଡିଆ ଆଉ ମିସ୍ ଇଣ୍ଟରନ୍ୟାସନାଲ୍ ଏ ଦୁଇଟା ହେଉଛି ଗୋଟେ ବିରାଟ ବଡ଼ ସ୍ୱପ୍ନ ଆଉ ଏ ସ୍ୱପ୍ନ ସୁନ୍ଦରୀମାନଙ୍କୁ ପାଇବା ପାଇଁ ଯେ ମୋ ଝିଅ କମ୍ପିଟ୍ କରି ଫାଇନାଲିଷ୍ଟ ହେବ ଏବଂ କଲମ୍ବରେ ତା'ର ପ୍ରତିଭା ଦେଖାଇବା ପାଇଁ ଯିବ ନିଶ୍ଚିତ ଭାବରେ ମୋ ପାଇଁ ଗର୍ବ କଥା ଏଇଟା ନିହାତି ବିରାଟ ପ୍ଲାଟଫର୍ମ କଥା ଯାହା କହୁଥିଲେ ଯେହେତୁ କଲମ୍ବରେ ସ୍ଥାନ ପାଇବା କଲମ୍ବରେ ସେ ପରିବେଷଣ କରିବେ କଲମ୍ବରେ କଟପାଡ଼ରୁ କୋରାପୁଟ କୋରାପୁଟ ଓଡ଼ିଶା ପରବର୍ତ୍ତୀ ପୁଣି କଲମ୍ବୋ ତ ବହୁତ ଖୁସିର କଥା ଯେହେତୁ ଆମେ ସିଧାସଳଖ ପୁଣି ସିଧା ଆମେ ପହଞ୍ଚିବା ପ୍ରଞ୍ଜନଙ୍କ ମାଆଙ୍କ ମୁହଁରୁ ଶୁଣିବା ଦେଖନ୍ତୁ ଯେତେବେଳେ ଆପଣ ସ୍ୱପ୍ନ ରଖିଛନ୍ତି ଝିଅ ପାଇଁ ଆପଣ ବହୁତ ଉପଦେଶ ଦେଇଛନ୍ତି ଆଉ ବ୍ଲେସିଂ ବି ଅଛି ଆପଣଙ୍କର ଯାହା ବି ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ କିନ୍ତୁ ଦେଖନ୍ତୁ ଆଜିର ସୋସାଇଟିରେ ଆପଣ ଏତେ ଦୂରକୁ ପଠାଇଛନ୍ତି କେଉଁ ବିଶ୍ୱାସ ଭରସାରେ ଆପଣ କେମିତି ପଠାଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ କ'ଣ କହିବେ ଦେଖନ୍ତୁ ସୁଯୋଗ ସବୁଦିନେ ଆସେନି ସେ ବହୁତ ମାନେ ଚେଷ୍ଟା କରିଛି ଛୋଟବେଳୁ ବହୁତ ଚେଷ୍ଟା କରିଛି ଏଇଟା ଗୋଟେ ତାକୁ ମାନେ ସୁବର୍ଣ୍ଣ ସୁଯୋଗ ଥିଲା ଯେଉଁଟାକି ତା'ର ଟ୍ୟାଲେଣ୍ଟ ସିଏ ଦେଖାଇଛି ଯେଉଁମାନେ ସେଠି ଥିଲେ ସେମାନେ ବହୁତ ଅନ୍ୟ ଯେଉଁ
ମାନେ ପାର୍ଟିସିପେଣ୍ଟ କରିଥିଲେ, ପୁରା ସାରା ଭାରତରୁ ବି ଆସିଥିଲେ। ସେମାନେ ବହୁତ ଟଫ୍ ଥିଲେ, ଜୁରିମାନେ ବହୁତ ଟଫ୍ ଥିଲେ, ଆଉ ବହୁତ ମାନେ ବହୁତ ବହୁତ ଭଲ ସେମାନେ। ଆଉ ଜଜମେଣ୍ଟ ବି ବହୁତ ରାଇଟ୍ସ ଥିଲା, ପରିଶ୍ରମ କରେଇଲେ, ଆଉ ସେ ତାର ଟ୍ୟାଲେଣ୍ଟ ଦେଖେଇଲା, ଆଉ ସେ ଆଗକୁ ଯାଉଛି, ନିଶ୍ଚିତ ଖୁସି ହେବା କଥା। ଆଉ ଆମେ ତ ପ୍ରସ୍ତୁତ କରୁଥିଲେ ଯେ ଦେଖନ୍ତୁ, ଯଦି କହିବା ଦେଶର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ସହର ପର୍ଯ୍ୟନ୍ତ ଅଛନ୍ତି, ଏମିତି ବହୁତ ଝିଅମାନେ ଅଛନ୍ତି, କିନ୍ତୁ କମ୍ ସମୟରେ। ତ କେମିତି ପ୍ରସ୍ତୁତ କଲେ, କ'ଣ ଏମିତି ତାଲିମ ଦେଲେ ଯେଉଁଟାକି ଆଜି ସିଏ କୋରାପୁଟ ଓଡ଼ିଶାର ଗୋଟେ ଗୌରବ ଆଣିଛନ୍ତି? ଆପଣଙ୍କର ତାଲିମରୁ ହିଁ ସିଏ ଆଗ ଧାଡ଼ିରେ ଅଛନ୍ତି। ପ୍ରଥମ ତ ଝିଅ ହିଁ ଆପଣ କହିଛନ୍ତି ସିଧାସଳଖ ମୋ ମାଆଙ୍କର ପ୍ରଥମ ରହିଛି, ଆଉ ତାଙ୍କ ତାଲିମ ଆଜି ମୋତେ ଏ ଜାଗାରେ ପହଞ୍ଚି। ତ ଏମିତି ପ୍ରସ୍ତୁତି କିଛି ଦେଲେ ଯେଉଁ ଫର୍ମୁଲା କି ଆଜି ତାଙ୍କୁ ଏଇ ଜାଗାରେ ଠିଆ କରୁଛି। ଦେଖନ୍ତୁ, ଆମେ ତ ତାଲିମ ଦେବା, ବୁଝେଇବା, ଠିକ୍ ରାସ୍ତାରେ ଯିବା ପାଇଁ କହିବା, କିନ୍ତୁ କଥା ହେଲା ତା'ର ଯେଉଁଟାକି ଆତ୍ମବିଶ୍ୱାସ, ଆଉ ସେଇଟା ତା'ର ବହୁତ ଅଛି। ସବୁ ଡିମୋରାଲାଇଜ୍ କଲେ ଏମିତି ମାନେ ଫିଗର୍ ଠିକ୍ ନୁହେଁ ଏଇଟା ସେଇଟା, କିନ୍ତୁ ସିଏ ଗୋଟେ ପୁରାପୁରି ଦିଲ୍ସେ ସିଏ ଗୋଟେ ଚିଜ ଛୋଟବେଳୁ ସିଏ କରିକି ଦେଖେଇଛି, କିନ୍ତୁ ଚାନ୍ସେସ୍ ପାଉନଥିଲା। ଯଦି ଏବେ ଚାନ୍ସେସ୍ ପାଏ, ସେ ତ ସିଓର ଆଗକୁ ଯିବ, ସେଥିଲାଗି ହେଲ୍ପ ଦରକାର। ଆଉ ଚାହିଁବେ ଆଉ ପିଲାଟା ଆଗକୁ ଯିବ ସେଇଟା ହୁଏନି। ଆମ ମାନେ ଭଗବାନଙ୍କ ଆଶୀର୍ବାଦ ସହିତ ଅନ୍ୟମାନଙ୍କ ସାହାଯ୍ୟ ବି ଦରକାର। ଛୋଟବେଳୁ ସିଏ ଏଇଠି ପଢ଼ିଛି, କୋରାପୁଟରେ ତା'ର ପ୍ରାଇମେରୀ ଏଜୁକେସନ୍, କଲେଜ ସବୁଗୁଡ଼ାକ ବି ମୋରାଲ ସପୋର୍ଟ, ଅଜା ମାମି ସବୁ କରିଛନ୍ତି। ବେସିକାଲି କୋଟପାଡ଼ରେ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋର କୋରାପୁଟର ପ୍ରିୟ ପରିଜନମାନଙ୍କୁ ମଧ୍ୟ, ଆମର ପ୍ୟାରେଣ୍ଟସ୍ମାନଙ୍କୁ ବି ଧନ୍ୟବାଦ ଦେବି, ସବୁ ସପୋର୍ଟ କରିଛନ୍ତି ସମସ୍ତେ। ନିହାତି, ଯାହା ବି ଆମେ ଶୁଣିଛୁ ସିଧାସଳଖ, ଯେହେତୁ ଅନ୍ୟମାନଙ୍କର ଆଶୀର୍ବାଦ ଦରକାର, ସହଯୋଗ ଦରକାର, ଆତ୍ମର ଏଇ ତିନିଟି ଫର୍ମୁଲା ସିଧାସଳଖ ଯାହା ବି ଆମେ ଶୁଣୁଥିଲେ, ପ୍ରାଞ୍ଜଳଙ୍କ ବୋଉଙ୍କୁ ମୋର ଶୁଣୁଥିଲେ, ସିଧାସଳଖ ଆମେ ପ୍ରତିକାର ରଖିବା। ଆମ ସାଥିରେ ଅଛନ୍ତି ପ୍ରାଞ୍ଜଳ, ଯିଏକି ୱାଗିସ୍ରେ ଯେହେତୁ ସିଏ ପାର୍ଟିସିପେଟ୍ କରୁଛନ୍ତି, ତା ସହିତ ଯେତେବେଳେ ମିସ୍ ଇଣ୍ଡିଆ ସେ ବର୍ତ୍ତମାନ ସିଲେକ୍ସନ୍ ହୋଇଛନ୍ତି, ଆମେ ସିଧାସଳଖ ଯିବା ତାଙ୍କୁ ମୋର ଆଲୋଚନା କରୁ। ଅର୍ଗସ୍ରେ ଆପଣଙ୍କୁ ସ୍ୱାଗତ କରୁଛି, ଯେହେତୁ ପ୍ରଥମରୁ ବି ଅର୍ଗସ୍ରେ ଆପଣ ପର୍ଦ୍ଦା ସାମ୍ନାକୁ ଆଣିଥିଲୁ। ଗୌରବ, ଆପଣଙ୍କ ଗୌରବ ପାଇଁ ଆଜି ବି ଲୋକଙ୍କୁ ଆଶୀର୍ବାଦ ଅଛି, ଏବଂ ଆପଣଙ୍କ ଭିତରେ ଥିବା ଯେଉଁ କଳା ଆଉ ଆଶୀର୍ବାଦ ଲୋକଙ୍କର ଆଉ ପରିବାରଙ୍କର ଆଶୀର୍ବାଦ। ବର୍ତ୍ତମାନ ଆପଣ କଟପାଡ଼ରୁ ଆଉ ସେଇଠି କେମିତି ପ୍ରସ୍ତୁତି ଥିଲେ, ଆଜି ପୁଣି ଆପଣ ମାମୁଁ ଘରେ ଅଛନ୍ତି, କ'ଣ କହିବେ? ଆଜ୍ଞା ନମସ୍କାର, ମୋ ନାଁ ପ୍ରାଞ୍ଜଳ ପାତ୍ର। ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଫାଇନାଲିଷ୍ଟ ଅଛି ୱାଗିଶ ମିସ୍ ଇଣ୍ଟରନ୍ୟାସନାଲ 2021। ବହୁତ କମ୍ପିଟିସନ୍ ଟଫ୍ ଅଛି ସେଇଠି, ଇଭେନ୍ ମୁଁ ମୋର ଯେତିକି ବି ଡେଡିକେସନ୍ ଅଛି ସବୁ ଦେଉଛି, ଇଣ୍ଟରେଷ୍ଟ ଅଛି ସବୁ, ନିଜର ପୁରା ବେଷ୍ଟ ଅଛି, ଆଉ ବହୁତ ହାର୍ଡ଼ ୱାର୍କ ବି କରୁଛି ମୁଁ। ସେଇଟା ହିଁ ନେଇକି ମୁଁ ଫାଇନାଲିଷ୍ଟ ହୋଇସାରିଛି, ଏଇଟା ପାଇଁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଫ୍ୟାମିଲି, ମୋ ମାମୁଁ ଘର ଲୋକ କୋଟପାଡ଼ରେ ସବୁ ମୋତେ ବହୁତ ସପୋର୍ଟ କରିଛନ୍ତି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ଏତେ ସପୋର୍ଟ କରିବା ପାଇଁ, ଥ୍ୟାଙ୍କ ୟୁ ସୋ ମଚ୍। ଗୋଆରେ ବହୁତ ହି ଟଫ୍ ଥିଲା ସବୁ କିଛି ଜିନିଷ, ଫିଟନେସ୍ ରାଉଣ୍ଡ ଆଣ୍ଡ ଯେଉଁଟା ବି ଶାଢ଼ୀ ଲୁକ୍, ଯେଉଁ ଟ୍ରେଡିସନାଲ ଲୁକ୍ ଥିଲା, ଡିଫରେଣ୍ଟ ଷ୍ଟେଟ୍ସର ଗର୍ଲସ୍ ମାନେ ନିଜ ନିଜ ଷ୍ଟେଟ୍ସକୁ ରେପ୍ରେଜେଣ୍ଟ କରୁଥିଲେ, ଆଉ ମୁଁ ଓଡ଼ିଶାକୁ ରେପ୍ରେଜେଣ୍ଟ କରୁଥିଲି। ଫାଷ୍ଟ ମି ମେମ୍ବର୍ସ ବି କହିଲେ ଦ୍ୟାଟ୍ ୟୁ ଆର୍ ଲୁକିଂ ସୋ ବ୍ୟୁଟିଫୁଲ୍, ଆଉ ସମ୍ବଲପୁରୀ ଶାଢ଼ୀ ମୁଁ ପିନ୍ଧିଥିଲି, ବହୁତ ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀ, ସବୁଙ୍କୁ ପସନ୍ଦ ଆସିଥିଲା, ବହୁତ ଆଟ୍ରାକ୍ଟିଭ୍ ଥିଲା। ମୁଁ ଜୁଏଲରି ବହୁତ କମ୍ ପିନ୍ଧିଥିଲି, ମୁଁ ମୋ ଇନର୍ ବ୍ୟୁଟି ଆଉ ମୁଁ ବସ୍ରେ ପ୍ରେଜେଣ୍ଟ କରିଥିଲି। ସୋ ମୋତେ ସେତେବେଳେ ବହୁତ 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 ପ୍ରାଉଡ଼୍ ଫିଲ୍ ହେଉଥିଲା କି ମୁଁ ଓଡ଼ିଶାକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ନେବାକୁ ଚାହୁଁଛି ୱିଥ୍ ଦିସ୍ କଲମ ବଡି ଆଣ୍ଡ ସେପ୍। ସୋ ୟା, କଲମ୍ବୋ ଯିବେ, ଆପଣଙ୍କ ପାଇଁ କଲମ୍ବୋ ଯିବା ପାଇଁ ପ୍ରସ୍ତୁତି, ତ ସେଠି କେମିତି ମହଲ ଥିବ, କେମିତି ପ୍ରସ୍ତୁତ ପୁଣି ହେଉଛନ୍ତି? ଆଜ୍ଞା, ଏବେ ମୋର ଅନଲାଇନ୍ କ୍ଲାସେସ୍ ଚାଲିବ, ବିକଜ୍ ମୁଁ ଫାଇନାଲିଷ୍ଟ ଅଛି, ସେଥିପାଇଁ ଜୁରି ମେମ୍ବର୍ସ ଆଉ ଯେତିକି ବି ମୋର ଟିଚର୍ସ ଅଛନ୍ତି ୱାଗିଶର ସବୁ ମୋତେ ଟ୍ରେନ୍ ଅପ୍ କରିବେ ଅନଲାଇନ୍ କ୍ଲାସେସ୍ରେ। ତାପରେ କଲମ୍ବୋରେ ମୋର ଫାଇନାଲ୍ସ ଅଛି, ସୋ ୟା, ଟ୍ରେନିଂ ପରେ କଲମ୍ବୋ। ଏ ଭିତରେ ଆପଣଙ୍କର ଆଉ କ'ଣ ଏମିତି କାହାର ସହଯୋଗ ଅଛି ଆପଣଙ୍କର, ଏଠି କିଏ ଆପଣଙ୍କୁ ଏଇ ଜାଗାକୁ ପହଞ୍ଚିବା ପାଇଁ ଆଉ କିଏ ସାଙ୍ଗସାଥି ଅଛନ୍ତି ଆପଣଙ୍କୁ ସବୁବେଳେ ସହଯୋଗ କରନ୍ତି ଆପଣଙ୍କୁ? ମୋ ବଡ଼ ଭଉଣୀ ମୋତେ ବହୁତ ବହୁତ ଭଲ ଭଲ ଜିନିଷ ଶିଖାଏ, ବହୁତ ପଜିଟିଭ୍ ଜିନିଷ ଶିଖାଏ। ମୋ ମାଖୁ ଦାଦା, ମାମୁଁ ସବୁ ମୋତେ ବହୁତ ସପୋର୍ଟ କରିଛନ୍ତି, ମାଉସୀମାନେ ବି ମୋତେ
ମୁଁ ମୋ ସରାଉଣ୍ଡିଂରେ ମୋତେ ବହୁତ ପଜିଟିଭ୍ ଜିନିଷ ଯାକ ମିଳିଛି, ମୋତେ କିଏ ବି ନେଗେଟିଭ୍ ଜିନିଷ ମାନେ କହିନାହାନ୍ତି, ମୋତେ ବହୁତ ଷ୍ଟ୍ରଙ୍ଗ୍ ସପୋର୍ଟ ଦେଇଛନ୍ତି, ସୋ ଥ୍ୟାଙ୍କ ୟୁ ସୋ ମଚ୍। ନିହାତି ଯାହା ବି ଆମେ ଶୁଣୁଛେ ସିଧାସଳଖ ପ୍ରାଞ୍ଜଳଙ୍କୁ ମୋର ଗୋଟେ କଥା ଶୁଣତେ, ସମସ୍ତ ସହଯୋଗ ଅଛି, ଆଶୀର୍ବାଦ ଅଛି, ଆତ୍ମବିଶ୍ୱାସ ଅଛି, ଯେହେତୁ ସମ୍ଭବ ସବୁ ଜିନିଷ, କିନ୍ତୁ ଚେଷ୍ଟା ଦରକାର ଆଉ ଉଦ୍ୟମ ଦରକାର, ବିନା ଉଦ୍ୟମରେ ସଫଳତାର ହାସଲ ହୁଏନି। ଯେଉଁ ସଫଳତା ପରିଚୟ ଗୋଟେ ଉଦାହରଣ ପାଳିଛନ୍ତି ପ୍ରାଞ୍ଜଳ, ଆଉ କୋରାପୁଟରୁ ଗୋଆ ପହଞ୍ଚିଲେ ଆଉ ଭବିଷ୍ୟତ ସ୍ୱପ୍ନ ସିଧାସଳଖ ଆଉ କମ୍ ଦିନରେ ପୁଣି ପରିଚୟ ଆଣିବେ, କଲମ୍ବରେ ପହଞ୍ଚିବେ ଆଉ ସାରା ଭାରତରେ ଗୋଟେ ପରିଚୟ ତିଆରି କରିବେ। କୋରାପୁଟରୁ ସନ୍ତୋଷ ବାଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।